ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଶ୍ୱେତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମ୍ୟାଙ୍ଗୋ ସେକ୍ ବନେଇକି ଦେଖାଇବି। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ ଗୋଟିଏ ପାଚିଲା ଆମ୍ବ, କ୍ଷୀର 1 ଗ୍ଲାସ୍, ଚିନି 5 ଚାମଚ ଆଉ କିଛି କାଜୁ କିସମିସ୍ ନେଇଛି ଆଉ ଆଇସ୍ କ୍ୟୁବ୍ 10ରୁ 12ଟି ନେଇଛି। ପ୍ରଥମେ ଆମେ ଆମ୍ବର ଚୋପାକୁ ବାହାର କରି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଆମ୍ବକୁ କାଟି କରି ନେଇଛି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ଆମ୍ବକୁ ଦେବା, ଚିନି ଦେବା ଆଉ ଅଳ୍ପ କ୍ଷୀର ଦେବା ଆଉ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡ କରି ନେଇ ଆସିଲି। ଏବେ ଆମେ ବଳକା କ୍ଷୀର ଦେବା ଆଉ ଆଇସ୍ କ୍ୟୁବ୍ ଦେଇ ପୁଣି ଗ୍ରାଇଣ୍ଡ କରି ନେବା। ତାପରେ ଆମ ମ୍ୟାଙ୍ଗୋ ସେକ୍ ହୋଇଗଲା। ଏବେ ଆମେ ଗ୍ଲାସ୍କୁ ସର୍ଭ କରିବା ଆଉ କାଜୁ କିସମିସ୍ ଦେଇ ସଜାଇ ଦେବା। ଏବେ ମ୍ୟାଙ୍ଗୋ ସେକ୍ ରେଡ଼ି। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଏବେ ତ ଖରା ଦିନ ଚାଲିଛି, ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ସେକ୍ ପିଅନ୍ତୁ ଆଉ କିପରି ଲାଗିଲା ମତାମତ ଜଣାଇବେ। ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।